ସମସ୍ତଙ୍କୁ ମୁଁ ଶିବାନୀ ୱେଲକମ୍ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଉ ଥମ୍ବନେଲ୍ ଦେଖିକି ତ ଆପଣମାନେ ସମସ୍ତେ ଜାଣିଯାଇଥିବେ ଭିଡ଼ିଓଟା କାହା ଉପରେ। ବହୁତ ହି ରିକ୍ୱେଷ୍ଟେଡ୍ ଭିଡ଼ିଓ ଥିଲା କି ଦିଦି ଓପନ୍ ଫୋର୍ସ ଉପରେ ଗୋଟେ ଭିଡ଼ିଓ ବନାନ୍ତୁ, ଆମେ କ'ଣ କ'ଣ ଲଗେଇବୁ, କ'ଣ କ'ଣ ଆଭଏଡ଼୍ କରିବୁ, କ'ଣ ମାନେ ସବୁ ଜିନିଷ ଉପରେ ଡିଟେଲ୍ସ ଉପରେ ଗୋଟେ ଭିଡ଼ିଓ ଆଣନ୍ତୁ। ଆଉ ମୋର ଟିକେ ଆଣିବାରେ ହୁଏତ ଲେଟ୍ ହେଇଗଲା, କାରଣ ଟିକେ ଟାଇମ୍ ମ୍ୟାନେଜମେଣ୍ଟ କରିକି ଭିଡ଼ିଓ ବନେଇବା ପ୍ରପର୍ ତ ଟିକେ ଟାଇମ୍ ତ ଦରକାର। ଆଉ ଦେଖିପାରୁଥିବେ ଡେରି ହେଲେ ବି ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଜିନିଷଟେ ନେଇକି ଆସିଛି। ଆପଣମାନେ ଗୋଟିଏ ପ୍ରଡ଼କ୍ଟରେ ମୋତେ ଲାଗୁଛି ଆପଣମାନଙ୍କର ସବୁ ଜିନିଷ କ୍ଲିୟର ହେଇଯିବ। ଏଇଟା ମୋ ହାତରେ ଦେଖନ୍ତୁ ପ୍ରଡ଼କ୍ଟ ଅଛି, ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରିଦେବି ବର୍ତ୍ତମାନ ଫୁଲ୍ ଡିଟେଲ୍ସ ଉପରେ। ତା ପୂର୍ବରୁ ମୁଁ ଆପଣମାନଙ୍କ ସହିତ କିଛି ଜିନିଷ ସେୟାର କରିଦେବି, କ'ଣ କ'ଣ ପାଇଁ ଓପନ୍ ଫୋର୍ସ ହୁଏ ଆଉ କ'ଣ କ'ଣ ଆମକୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ, ତାପରେ ଆପଣ ପ୍ରଡ଼କ୍ଟ ୟୁଜ୍ କଲେ ହିଁ ଲାଭ ପାଇବେ। ତ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟାକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇପାରିବ। ଆଉ ହଁ, ଭିଡ଼ିଓଟାକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ୱିଦାଉଟ୍ ସ୍କିପ୍ରେ ଦେଖିବେ, କାରଣ ମୁଁ ଆପଣମାନଙ୍କ ବେନିଫିଟ୍ ପାଇଁ ଭିଡ଼ିଓ ବନାଉଛି। ଆଉ ଆପଣମାନେ ଯଦି ଭିଡ଼ିଓଟାକୁ ଫୁଲ୍ ନ ଦେଖିକି ଖାଲି ପ୍ରଡ଼କ୍ଟ ଦେଖିକି ଲଗେଇବା ପାଇଁ ଚେଷ୍ଟା କରିବେ, କିଛି ବେନିଫିଟ୍ ପାଇପାରିବେନି। କାରଣ ଯେକୌଣସି ପ୍ରଡ଼କ୍ଟ ବି ଆମେ ୟୁଜ୍ କରିବା, ସଫା ହେବା ପାଇଁ ହେଉ କି ସେଇ ସ୍କିନ୍ ମାନେ ପିମ୍ପଲ୍ସ ପାଇଁ ହେଉ, ଆମେ ଯଦି ରିଜିନ୍ ନ ଜାଣିବା କ'ଣ କ'ଣ ଆକୁ ଲଗେଇଲେ କ'ଣ କ'ଣ ଆମକୁ ମାନେ ଧ୍ୟାନ ରଖିବାକୁ ପଡ଼ିବ, ଯଦି ନ ଜାଣିବା ତାହେଲେ ଯେକୌଣସି ପ୍ରଡ଼କ୍ଟ ଲଗେଇଲେ ଆମେ କିଛି ବେନିଫିଟ୍ ପାଇପାରିବାନି। ତ ପ୍ଲିଜ୍ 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 ସବୁ ପୁରା ଭିଡ଼ିଓଟାକୁ ଦେଖନ୍ତୁ, ତାପରେ ଆପଣମାନେ ୟୁଜ୍ କଲେ ଭଲ ଭାବରେ ବେନିଫିଟ୍ ପାଇବେ। ତ ଫାଷ୍ଟ ଆପଣମାନଙ୍କୁ କହି ରଖିବି କି ଆମର ଓପନ୍ ପୋର୍ସ ହୁଏ କ'ଣ ପାଇଁ ଆଉ କେଉଁଠି ହୁଏ। ଦେଖନ୍ତୁ, ଆମର ଯେଉଁ ଜାଗାରେ ଫେସ୍ର ଯେଉଁ ଜାଗାରେ ଆମର ଅଏଲ୍ ଫର୍ମେସନ୍ ବହୁତ ଜ୍ୟାଦା ହୁଏ ଆଉ ସେ ଜାଗାଟା ଆମର କ୍ଲିନ୍ ରହେନି, ସବୁ ସବୁବେଳେ ତା ଦେହରେ ଡଷ୍ଟ ପଶିକି ଥାଏ, ସେଇ ଜାଗାରେ ହିଁ ଆମର ଓପନ୍ ପୋର୍ସ ହୁଏ। ଆଉ ଓପନ୍ ପୋର୍ସଟା ଧୀରେ ଧୀରେ ଏନଲାର୍ଜ ହୁଏ, ମାନେ ବଡ଼ ହେଇ ହେଇଯାଏ, ସେଟା ଆଉ କମେନି। କେତେବେଳେ ଯାହାର ବି ହୋଇଥିବ ଆପଣମାନେ ଜାଣୁଥିବେ, ସେଇଟା ଯେତେବେଳେ ଦେଖିବେ ଆପଣଙ୍କର ଅଏଲ୍ ଫର୍ମେସନ୍ ଏଇଠୁ ହେଲା, ମାନେ ଆପଣ ରାତିରେ ଶୋଇଥିବେ ଉଠିଲା ବେଳକୁ ମର୍ଣ୍ଣିଂରେ ଦେଖିବେ, ସେଇଟା ବେଶୀ ଜଣାପଡ଼ୁଥିବ ଏଇ ଏରିଆରେ ବହୁତ, ଆଉ ଏଇ ନୋଜ୍ ଉପରେ ବହୁତ ସାରା ଜଣାପଡ଼ୁଥିବ। ମାନେ ସେଇଟା କ'ଣ ମାନେ ଛୋଟ ଛୋଟ ଛିଦ୍ର ଯେଉଁ ଆମେ କହୁନ୍ତିନି କ'ଣ ଆସେ, ପୁରା ଏମିତି କଣା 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 ଭଳିଆ ହେଇକି ରହିଥାଏ। ଆଉ ସେଇଟା ଯାହାର ବି ହୁଏ ନା, ଯେତେବେଳେ ଆମେ କିଛି ସାମାନ୍ୟ ଆପଣ କ୍ରିମ୍ ଟିକେ ପାଉଡ଼ର ଟିକେ ବି କୁଆଡ଼େ ବାହାରି ଥିବେ ଲଗେଇକି ଯିବା ପାଇଁ ଲଗେଇଥିବେ, ମାନେ ଝାଳ ଟିକେ ବୋହିଲା ମାନେ ସେସବୁ ମାନେ ପୁରା ପ୍ୟାଚେସ୍ ହେଇକି ବହୁତ ହି ମାନେ ଅଡ୍ ଲାଗେ। ଯିଏ କହିବ କି ପୁରା ବହୁତ ହେଭି ମେକଅପ୍ ନେଇଛି, ସବୁ ମାନେ ଉପରକୁ ବାହାରିକି ଥାଏ, ସେ କଣାଗୁଡ଼ା ସବୁ ହ୍ୱାଇଟ୍ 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 ଦେଖାଯାଏ, କାରଣ ଓପନ୍ ପୋର୍ସ ଗୁଡ଼ା ଥାଏ। ଆପଣ ଯେଉଁ ବି ପ୍ରଡ଼କ୍ଟ ଲଗେଇବେ ସେଠି ଏମିତି ମାନେ ସେଇ ଜାଗାଗୁଡ଼ାରେ ପଶି ପଶି ଯାଏ, ଯେମିତି ଟିକେ ସେଇ ଜାଗାରୁ ବାହାରିଲା ଅଏଲ୍ ବାହାରିଲା କି ଝାଳ ଆମର ସ୍ୱେଟ୍ ବାହାରିଲା ସେସବୁ ଉପରକୁ ବାହାରେ, ତ ଏଇସବୁ ପ୍ରୋବ୍ଲେମ୍ ହୁଏ। ଆପଣମାନେ ତ ଜାଣିଲେ ପୋର୍ସ କାହିଁକି ହୁଏ, ମାନେ ବେସିକାଲି ଅଏଲି ସ୍କିନ୍ ଯେଉଁମାନଙ୍କର ସେଇମାନଙ୍କର ହିଁ ଏ ପ୍ରୋବ୍ଲେମ୍ଟା ଦେଖାଯାଏ, ତ ଡ୍ରାଏ ସ୍କିନ୍ମାନଙ୍କର ଟୋଟାଲି ପ୍ରୋବ୍ଲେମ୍ ଦେଖାଯାଏ ନାହିଁ। ଆପଣମାନେ ଟିକେ ଧ୍ୟାନ ରଖିବେ କେଉଁ କେଉଁ ଜିନିଷ ଉପରେ ଟିକେ ଧ୍ୟାନ ରଖିଲେ ଭଲ ହେବ। ତ ଫାଷ୍ଟ ଜିନିଷ ହେଲା କ'ଣ ନା, ଆପଣ ପର୍ ଡେ ଆପଣମାନଙ୍କୁ 2 ଥର ହାର୍ଡଲି ଫେସ୍ ୱାଶ୍ କରିବାକୁ ପଡ଼ିବ। ଆଉ ଯଦି ଆପଣମାନେ କହିବେ, ମୁଁ ଆପଣମାନଙ୍କ ସହିତ ଭଲ ବ୍ରାଣ୍ଡର ମାନେ ଯେଉଁଥିରେ କି ପୋର୍ସ ଟିକେ ବନ୍ଦ ହେଇଯିବାର ଚାନ୍ସ ଅଛି ସେ ଫେସ୍ ୱାଶ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ବହୁତ ସାରା ମୋତେ ମେସେଜ୍ ଆସିଛି କି ଦିଦି ମଶ୍ଚରାଇଜର ହଉ ଫେସ୍ ୱାଶ୍ ହଉ ଟିକେ ରିକମେଣ୍ଡ କରନ୍ତୁ। ଦେଖନ୍ତୁ, ସ୍କିନ୍ ଟାଇପ୍ ଅନୁସାରେ ଆମର ମଶ୍ଚରାଇଜର ବି ଚେଞ୍ଜ ହୁଏ ଆଉ ଫେସ୍ ୱାଶ୍ ବି ଚେଞ୍ଜ ହୁଏ। ତ ଆମେ ଜାଣିଛେ ଆମର ଅଏଲି ସ୍କିନ୍ ଆଉ ଡ୍ରାଏ ସ୍କିନ୍, ତ ଦୁଇଟା ଯାକ ପାଇଁ ମୋତେ 2ଟା ପ୍ରପର୍ ପାର୍ଟ 1 ପାର୍ଟ 2 କରିକି ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ, ଗୋଟେରେ ଅଏଲି ସ୍କିନ୍ ପାଇଁ ଫେସ୍ ୱାଶ୍ ଆଉ ମଶ୍ଚରାଇଜର, ଦେନ୍ ଡ୍ରାଏ ସ୍କିନ୍ ପାଇଁ ଫେସ୍ ୱାଶ୍ ଆଉ ମଶ୍ଚରାଇଜର। ତ ଟିକେ ଟାଇମ୍ ଲାଗିବ, ମୁଁ କିନ୍ତୁ ବନେଇକି ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ଆପଣମାନେ ଏତେ ଟ୍ରଷ୍ଟ ମୋ ଉପରେ କରୁଛନ୍ତି, ସେଥିପାଇଁ ବହୁତ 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 ସାରା ଥ୍ୟାଙ୍କ ୟୁ। ଆଉ ଏଇଟା ମାନେ ବିଶ୍ୱାସ ରଖନ୍ତୁ କି ଆପଣଙ୍କ ଟ୍ରଷ୍ଟ ମୁଁ କେତେବେଳେ ଭାଙ୍ଗିବିନି, ଯେଉଁ ବି ପ୍ରଡ଼କ୍ଟ ମୁଁ ସେୟାର କରିବି ବହୁତ ହି ଟ୍ରଷ୍ଟେଡ୍ ପ୍ରଡ଼କ୍ଟ ଆପଣମାନଙ୍କ ସହିତ ସେୟାର କରିବି ଆଉ ଆପଣମାନେ ବେନିଫିଟ୍ ନିହାତି ଭାବରେ ପାଇବେ। ତ ଛାଡ଼ନ୍ତୁ, ଆମେ ଫାଷ୍ଟ ହେଲା ପର୍ ଡେ ଆପଣମାନେ 2 ଥର ଫେସ୍ ୱାଶ୍ କରିବାକୁ ଚେଷ୍ଟା କରିବେ। ଆଉ ଯଦି ବି ବାହାରକୁ ଯାଉଛନ୍ତି ଇନକେସ୍ ଆପଣ ମାର୍କେଟ ଫାର୍କେଟ ଗଲେ, ତ ସବୁବେଳେ ଚେଷ୍ଟା କରିବେ କି ସ୍କାର୍ଫ ଲଗେଇକି ଯିବା ପାଇଁ। ଆଉ ସ୍କାର୍ଫ ଲଗେଇକି ଗଲେ ବି ଆପଣ ଆସିକି ତାପରେ ନିହାତି ଭାବରେ ଫେସ୍ ୱାଶ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ସବୁବେଳେ ଫେସ୍ଟାକୁ ଡବଲ୍ କ୍ଲିନ୍ଜିଂ କରିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ବାରମ୍ବାର ମୋର ସବୁ ଭିଡ଼ିଓରେ କହେ, ଯେଉଁମାନଙ୍କର ବି ପିମ୍ପଲ୍ସ ହେଉଛି ଓପନ୍ ପୋର୍ସ ଅଛି, ସେମାନେ ଡବଲ୍ କ୍ଲିନିଂ କରିବାକୁ ଚେଷ୍ଟା କରନ୍ତୁ ଫେସ୍ ୱାଶ୍ଟା। ଡବଲ୍ କ୍ଲିନ୍ଜିଂ ମାନେ କ'ଣ, ଆମର ସବୁ କ୍ଲିନ୍ଜର୍ ଏବେ ଆସୁଛି, ଆପଣମାନେ ଜାଣିଥିବେ ବହୁତ ସାରା ବ୍ରାଣ୍ଡର ଆସୁଛି, ଯଦି କହିବେ ମୁଁ ସଜେଷ୍ଟ କରିଦେବି ଭଲ ଭଲ ବ୍ରାଣ୍ଡ କେତେଟା ଦେଖିକି। ଆଉ ତ ଫାଷ୍ଟ ଆପଣ ସେଇଟା ଗୋଟେ କଟନ୍ରେ ସେ କ୍ଲିନ୍ଜର୍ ନେଇକି ଟିକେ ଆପଣମାନେ ଫେସ୍ଟାକୁ ଭଲ ଭାବରେ କ୍ଲିନ୍ କରିଦେବେ, ଦେଖିବେ ଯେତିକି ସାରା ଡଷ୍ଟ ଲାଗିଥିବ ବାହାରୁ ନା, ଆମେମାନେ ଭାବୁଛେ ଆମେ ଘରେ ଅଛେ ଆମର ଡଷ୍ଟ ପଡ଼ୁନି କିଛି ବାହାରିବନି ଆମ ଫେସ୍ ପୁରା କ୍ଲିନ୍, କିନ୍ତୁ ଥରେ ଆପଣମାନେ କ୍ଲିନ୍ଜର୍ ଲଗେଇକି ଦେଖନ୍ତୁ ଫେସ୍ରେ ଯେତିକି ସାରା ଡଷ୍ଟ ବାହାରିବ, ଘରେ ଥାଇକି ବି ଆପଣ ଇଭିନିଂରେ ଫେସ୍ କ୍ଲିନ୍ କରିବେ ବହୁତ ସାରା ଡଷ୍ଟ ବାହାରିବ। ତ ଫାଷ୍ଟ ଆପଣ ଗୋଟେ କଟନ୍ ନେଇକି କ୍ଲିନ୍ଜର୍ ନେଇକି ଫେସ୍ଟାକୁ କ୍ଲିନ୍ କରିଦେବେ, ତାପରେ ଆପଣ ଫେସ୍ ୱାଶ୍ କରିବେ, ଆପଣ ବହୁତ ଭଲ ରେଜଲ୍ଟ ପାଇବେ।
ତାପରେ ହେଲା ତା ପାଇଁ ବି ବହୁତ ସାରା ସେରମ ଆସୁଛି, ଆପଣମାନେ ଲଗେଇ ପାରିବେ। ଆଉ ମୁଁ ତ ଏଇଟା ବି କହିବାକୁ ଗଲେ ଏଇଟା ବି ସେରମଟା ମୁଁ ଯେଉଁଟାକୁ ଆପଣମାନଙ୍କୁ ବର୍ତ୍ତମାନ ସଜେଷ୍ଟ କରିବି ଯାହା ବିଷୟରେ, ତ ଇଏ ହେଲା ଜିନିଷ ଯେଉଁଟାକି ଆପଣମାନଙ୍କୁ ଧ୍ୟାନ ରଖିବାର ଅଛି। ଫେସୱାଶ ଆଉ ଡବଲ କ୍ଲିନଜିଂ ଯେଉଁଟାକି ଆପଣମାନଙ୍କୁ ଖାସ କରିକି ଧ୍ୟାନ ଦେବାର ଅଛି। ଆଉ ଥାର୍ଡ଼ ହେଲା, ଆପଣମାନେ ଯୁଆଡ଼େ ବି ଯାଉଛନ୍ତି ନା, ଆପଣ ସନସ୍କ୍ରିନ୍ ଲଗେଇକି ମଷ୍ଟ ଯିବାକୁ ଚେଷ୍ଟା କରନ୍ତୁ, ବାହାରକୁ ଯାଆନ୍ତୁ ନ ଯାଆନ୍ତୁ। ଯଦି ଘରେ ରହୁଛନ୍ତି ଆପଣ ଥରେ ଯେତେବେଳେ ଗାଧୋଇକି ଆସୁଛନ୍ତି ତାପରେ ଡେଲି ଯାହା ବି ଆପଣ ସ୍କିନ୍ କେୟାର ରୁଟିନ୍ ଫଲୋ କରୁଛନ୍ତି ତା ଦେହରେ ଆପଣମାନେ ନିହାତି ଭାବରେ ମଶ୍ଚରାଇଜର ଆଉ ସନସ୍କ୍ରିନ୍ ନିହାତି ଭାବରେ ଆଡ଼୍ କରନ୍ତୁ। କାରଣ ସନସ୍କ୍ରିନ୍ ନ ଲଗେଇଲେ ଆମେ ଭାବୁଛେ ଆମେ ଘରେ ଅଛେ ଆମ ସନସ୍କ୍ରିନ୍ ଲଗେଇବା କିଛି ଆବଶ୍ୟକତା ନାହିଁ, କିନ୍ତୁ ଆମେ ଏଇଟା ଭୁଲି ଯାଉଛେ ସୂର୍ଯ୍ୟକିରଣ କେଉଁଠି ବା ନ ପଡ଼େ, ସୂର୍ଯ୍ୟକିରଣ ସବୁଠି ପଡ଼େ। ତ ଯେତେ ଆପଣ ଘରେ ରହିଲେ ବି ଆପଣମାନଙ୍କ ପାଖରେ ଲାଇଟ୍ଟା ନିହାତି ଭାବରେ ପଡ଼ୁଛି ଆଉ ସେଇଟା ଆମ ସ୍କିନ୍କୁ ନିହାତି ଭାବରେ ଇଫେକ୍ଟ କରେ। ତ ଆପଣ ଘରେ ରୁହନ୍ତୁ, ବାହାରକୁ ଯାଆନ୍ତୁ। ବାହାରକୁ ଗଲେ ତ ଆପଣ 2-3 ଥର ସନସ୍କ୍ରିନ୍ ଲଗେଇବାକୁ ଚେଷ୍ଟା କରନ୍ତୁ, ଯେତେ ବି SPF 50 ହଉ, ଯେତେ ବି SPF ବାଲା ସନସ୍କ୍ରିନ୍ ହଉ, କିଛି ଟାଇମ୍ ପରେ ତା'ର କମିଯାଏ। ତା ଇଏଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଥିଲି। ତ ସନସ୍କ୍ରିନ୍ ଲଗାନ୍ତୁ, ମଶ୍ଚରାଇଜର ଲଗାନ୍ତୁ, ଡବଲ କ୍ଲିନ୍ କରନ୍ତୁ ଫେସ୍କୁ। ତ ସରିଗଲା, ଏତିକି ବାସ ଆପଣ ଧ୍ୟାନ ଦିଅନ୍ତୁ, ପାଣି ବହୁତ ମାତ୍ରାରେ ପିଅନ୍ତୁ। ଆଉ ଆର ହଁ ଆଉ ଗୋଟେ ଜିନିଷ କହୁଛି, ଦେଖନ୍ତୁ ମୁଁ ଆପଣମାନଙ୍କ ସହିତ ହୋମମେଡ୍ ଜିନିଷ ବି ସେୟାର କରିବି, କାରଣ ସମସ୍ତେ ଯେତିକି ବି ଭଉଣୀମାନେ କି ଭାଉଜମାନେ ଯେତିକି ବି ଭିଡ଼ିଓ ଦେଖୁଛନ୍ତି ସମସ୍ତେ ପ୍ରଡ଼କ୍ଟ ପର୍ଚେସ୍ କରିକି ୟୁଜ୍ କରିବାଟା ଏତେ ସମସ୍ତଙ୍କ ପକ୍ଷରେ ଇଜି ନୁହଁ। ଆଉ ତା ବୋଲି ନୁହଁ ଯେ ଯାହା ଯିଏ ପ୍ରଡ଼କ୍ଟ କିଣି ନ ପାରିକି ନ ୟୁଜ୍ କରିପାରୁଛି ତା ପାଖରେ ସେ ପ୍ରୋବ୍ଲେମ୍ଟା ରହିଯିବ, ତା'ର ବି ତ ଆମକୁ ଅଲ୍ଟରନେଟିଭ୍ କାଢ଼ିବାର ଅଛି। ତ ମୁଁ ଆପଣମାନଙ୍କ ସହିତ ମାନେ ଏଇଟା ସିଓର ନିଅନ୍ତୁ, ମୁଁ ଆପଣମାନଙ୍କ ସହିତ ହୋମମେଡ୍ ବି ଗୋଟେ ବଢ଼ିଆ ଜିନିଷ ସେୟାର କରିବି, ଯେଉଁଟାକୁ ଲଗେଇକି ଆପଣମାନେ ଯଦି ପ୍ରଡ଼କ୍ଟ ଆପଣମାନେ ନ କିଣିପାରୁଛନ୍ତି, କିଣିପାରୁଛନ୍ତି ତ ବେଟର ଆପଣ ଆରାମସେ ମଗେଇକି ଲଗେଇ ପାରିବେ, ଯଦି ନ କିଣିପାରୁଛନ୍ତି ତା ପାଇଁ ବି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ହୋମମେଡ୍ ସିରମଟେ ସେୟାର କରିବି, ଯେଉଁଟାକୁ ଆପଣ ଲଗେଇଲେ ଆପଣମାନଙ୍କ ଓପନ୍ ପୋର୍ସ ମାନେ କମିଯିବ। ତ ଜାଣିଲେ ଆଉ ଚେଷ୍ଟା କରିବେ, ଯେଉଁ ଆମର ଆଇସ୍ କ୍ୟୁବ୍ ବରଫ ଯେଉଁଟାକୁ ଆମେ କହୁଛେ ସେଇଟାକୁ ଚେଷ୍ଟା କରିବେ ହାର୍ଡ଼ଲି ୱିକ୍ରେ 2-3 ଥର ଆପଣମାନେ ସକାଳୁ ହଉ ଇଭିନିଂରେ ହଉ, 2-3 ମିନିଟ୍ ଲେଖାଏଁ, ବେଶୀ ତ ଆଉ ଗୋଟେ ଜାଗାରେ ତାକୁ ଆମେ ଲଗେଇକି ରଖିପାରିବାନି, 2-3 ମିନିଟ୍ ହାର୍ଡ଼ଲି ଟିକେ ରଫ୍ଲି ତାକୁ ଟିକେ ମସାଜ କରିବା ପାଇଁ ଚେଷ୍ଟା କରିବେ, ଯାହାଦ୍ୱାରା କ'ଣ ହେବ ନା ଆମ ଓପନ୍ ପୋର୍ସଗୁଡ଼ା ଧୀରେ ଧୀରେ ବନ୍ଦ ହେବ। ଆଉ ଗାଧୋଇକି ଆସିକି ମଷ୍ଟ ଆପଣ ଯେତେବେଳେ ବି ଗାଧୋଇକି ଆସୁଛନ୍ତି ଫେସ୍ୱାଶ କରୁଛନ୍ତି, ମଷ୍ଟ ଆପଣ ସ୍ପ୍ରେ ବାଲା ଟିକେ ମାନେ ଯେଉଁ ଆମର ଟୋନର ଆସୁଛି ସେଇଟା ଟିକେ ୟୁଜ୍ କରନ୍ତୁ, କାରଣ ସ୍ପ୍ରେ ହେଲେ କ'ଣ କି ଆମେ ହାତରେ ନେଇକି ଟୋନର ଲଗେଇଲେ ଏତେ କିଛି କାମ ଦିଏନି, ସ୍ପ୍ରେ ହେଲେ ଯେଉଁ ପୋର୍ସ ଗୁଡ଼ା ଆମର ଥାଏ ଆପଣ ଯେତେବେଳେ ସ୍ପ୍ରେ କରୁଛନ୍ତି ମୁହଁ ସାରା ସେ ଯେଉଁ ଟୋନରଟା ଆମ ପୁରା ଯାଇକି ସେ ପୋର୍ସ ଭିତରେ ପଶେ, ତ ସିଏ ଟିକେ ବି ଭଲ ଫାଇଦା ଦିଏ। ତ ଚେଷ୍ଟା କରନ୍ତୁ ଏଇ କେତେଟା ଏତେ କିଛି ମାନେ ବେଶୀ କିଛି ହାର୍ଡ ଟିପ୍ସ ନୁହଁ, ଆପଣମାନେ ଚାହିଁଲେ ଡେଲି ସ୍କିନ୍ କେୟାର ଆକୁ ଧୀରେ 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 ଆଡ଼୍ କଲେ ହେଇଯିବ। ତ ପ୍ରଡ଼କ୍ଟ ଉପରକୁ ଯିବା, ଏଇଟା ହେଉଛି ଡର୍ମାକୋର ପ୍ରଡ଼କ୍ଟଟା, ଯେଉଁଟାକି ହେଲା ପୋର୍ ମିନିମାଇଜିଂ ଫେସ୍ ସିରମ ଫର୍ ଓପନ୍ ପୋର୍ସ। ଆଉ ହେଲା ଏଥିରେ ଅଛି ନିଆସିନାମାଇଡ଼, ଆଉ 5% ଆଲଫା, ଆଉ ପି ଏରେଫିନଲ, 3ଟା ଜିନିଷ ଏଥିରେ ଅଛି। ଆଉ 30 ml ଆର ପ୍ରାଇସ୍ ହେଉଛି 599 ମାନେ 599 ଟଙ୍କା। ଦେଖନ୍ତୁ ଏଇଟା ଏଇଟାର ଆପଣମାନେ ଫ୍ଲିପକାର୍ଟ ହଉ ଆମାଜନ ହଉ ଯେଉଁଠୁ ବି ଆପଣମାନେ ପର୍ଚେସ୍ କରିବାକୁ ଚାହିଁବେ କରିପାରିବେ। ଆପଣ ମାରିଦେବେ ପୋର୍ ମିନିମାଇଜିଂ ଫେସ୍ ସିରମ, ଦେଖନ୍ତୁ ଏଇଟା ମୁଁ ଭଲ ଭାବରେ ଦେଖେଇ ଦେଉଛି, ଦ ଡର୍ମାକୋର। ଆଉ 30 ml ଆସୁଛି, ଆର ପ୍ରାଇସ୍ ହେଉଛି 599 ଟଙ୍କା। ଆକୁ କେମିତି ୟୁଜ୍ କରିବେ କହିଦେଉଛି, ଦେଖନ୍ତୁ ସବୁଠୁ ବେଟର ହେଉଛି ଦିନ ଟାଇମ୍ରେ ଆକୁ ଆପଣମାନେ ୟୁଜ୍ କରିବେନି, ମୁଁ କେବେ ବି କରେନି। ରାତିରେ ଆପଣମାନେ ଆରାମସେ ଫେସ୍ କ୍ଲିନ୍ କରିକି ଆସିଲେ ଟିକେ ଟୋନର୍ ଲଗେଇଦେବେ, ଆଉ ଯେଉଁ ଯେଉଁ ଏରିଆରେ ଆପଣମାନଙ୍କର ଅଛି ନାଇଟ୍ କ୍ରିମ୍, କିଛି ଦିନ ଯେଉଁମାନେ ନାଇଟ୍ କ୍ରିମ୍ ଲଗାଉଛନ୍ତି ପ୍ରାୟତଃ ଏତେ ସବୁ ଟାଇମ୍ ମାନେ ଲଗେଇବା ପାଇଁ ପ୍ରାୟତଃ ମୁଁ ଯେତିକି ଜାଣିଛି ଝିଅମାନେ ଏତେ ନାଇଟ୍ କ୍ରିମ୍ ଫାଇଟ୍ କ୍ରିମ୍ ୟୁଜ୍ ବେଶୀ ସମୟ କରିପାରନ୍ତିନି, କିଛି ଦିନ ପରେ ସବୁ ଜିନିଷ ମାନେ ଓଲଟପାଲଟ ହେଇଯାଏ। ତ ଯେଉଁ ଯେଉଁ କିଛି ଦିନ ଆପଣମାନେ ୟାକୁ ୟୁଜ୍ କରୁଛନ୍ତି ଚେଷ୍ଟା କରିବେ ଆଉ କିଛି ପ୍ରଡ଼କ୍ଟ ଫେସ୍ରେ ନ ଲଗେଇବା ପାଇଁ, ଯେଉଁ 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 ଜାଗାରେ ହେଇଛି ଆପଣମାନଙ୍କୁ ଦେଖନ୍ତୁ, ଏମିତି ଗୋଟେ ଡ୍ରପ୍ ଦେଇଛି, ଡ୍ରପ୍ଟେ ସେ ଦେଇଛି, ଆପଣ କିଛି ଡ୍ରପ୍ ନେବେ ଯେଉଁ ଜାଗାରେ ଆପଣମାନଙ୍କର ଓପନ୍ ପୋର୍ସ ଅଛି ସେଇଠି ଲଗେଇକି ଜେଣ୍ଟଲି ଟିକେ ମସାଜ କରିଦେବେ, ଅଲଗା କ୍ରିମ୍ କିଛି ମସାଜ କରିବାକୁ ପଡ଼େନି, କିନ୍ତୁ ଇଏ ଯେଉଁ ଯେହେତୁ ଆମର ଏଇଟା ଅଛି ମାନେ ପୋର୍ସ ଗୁଡ଼ା, ତ ସେଠି ଟିକେ ଭଲ ଭାବରେ ଆପଣମାନେ ମସାଜ କରିଦେବେ ଆଉ ଓଭର୍ ନାଇଟ୍ ତାକୁ ଛାଡ଼ିଦେବେ, ଦେନ୍ ମର୍ଣ୍ଣିଂରେ ଉଠିକି ଫେସ୍ୱାଶ କରିନେବେ। ଏଇଟା ହେଉଛି ଆର ୟୁଜ୍, ଦିନରେ ୟୁଜ୍ ନ କରିବାଟା ହିଁ ଭଲ, ମୁଁ ୟୁଜ୍ କରେନି, ଆପଣମାନେ ଚାହିଁଲେ ଯଦି ଘରେ ରହୁଛନ୍ତି ଲଗେଇ ପାରିବେ, କିନ୍ତୁ ନ ଲଗେଇବାଟା ଭଲ, ଆପଣମାନେ ଖାଲି ରାତିରେ ଆକୁ ୟୁଜ୍ କରନ୍ତୁ। ଆଉ ନିଆସିନାମାଡ଼ ଅଛି ମାନେ ବହୁତ ବଢ଼ିଆ ମାନେ କାମ ଦିଏ, ମୁଁ ଆକୁ ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ ଏଇଟା ମୋର ଅଲରେଡ଼ି ଏତିକି ସରିଯାଇଛି ଦେଖନ୍ତୁ, କାରଣ ସବୁ ଫେସ୍ରେ ତ ଟୋଟାଲି ଲଗେଇ ହେବ ନା, ଗୋଟେ 2ଟା ଡ୍ରପ୍ରେ ଖାଲି ଏଇ ଏରିଆ ଗୁଡ଼ା ହେଇଯାଏ, ତ ବେଶୀ ସରୁନି ଆଉ ବହୁତ ଦିନ ଯିବ ଏଇ ସିରମଟା, 30 ml ବହୁତ ଦିନ ପାଖାପାଖି ଯିବ, ଏତିକି ସରିବାକୁ ଆପଣଙ୍କୁ ମାସେ 1.5 ମାସ ଲାଗିଯିବ। ତ
ଏଭଳିଆ ଜିନିଷ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ଆଉ ଗୋଟେ ବଢ଼ିଆ ପ୍ରଡ଼କ୍ଟ ଅଛି ଯେଉଁଟାକି ମୁଁ ସେୟାର କରିବି ଆପଣମାନଙ୍କ ସହିତ, ସେଇଟା ହେଉଛି କ'ଣ କି, ସେଇଟାକୁ ଆପଣମାନେ ଫାଷ୍ଟ ଫେସ୍ରେ କରିକି ସ୍କ୍ରବ୍ ଭଳିଆ କରିକି ଏଇଟାକୁ ୟୁଜ୍ କଲେ ଆହୁରି ବଢ଼ିଆ ରେଜଲ୍ଟ ପାଇବେ। କିନ୍ତୁ ସେଇଟା ତ ଗୋଟେ ଭିଡ଼ିଓରେ ମୁଁ ସେୟାର କରିପାରିବିନି, ଫାଷ୍ଟ ଆପଣ ଏତେ ସାରା ଓରି ହେଇଯାଉଥିଲେ ତ ଆଉ ଭିଡ଼ିଓ ଲେଟ୍ କରିବାଟା ମୋତେ କାହିଁ ଠିକ୍ ଲାଗିଲାନି। ଭିଡ଼ିଓ ବହୁତ ଲେନ୍ଦି ହେଇଗଲାଣି, 12 ମିନିଟ୍ ପାଖାପାଖି ହେଇଗଲାଣି, ତ ଡିଟେଲ୍ସ କହିବାକୁ ପଡ଼ୁଛି। ଆଉ ଟିକେ ଲେନ୍ଦି ହେଲେ ଆପଣମାନେ ଆଡ଼ଜଷ୍ଟ କରିନେବେ, କାରଣ ଡିଟେଲ୍ସ ନ କହିଲେ ମୋତେ ବି ଭଲ ଲାଗିବନି, ଆପଣମାନେ ବି ଠିକ୍ ରେଜଲ୍ଟ ପାଇପାରିବେନି। ତ ଆପଣମାନେ ଜାଣିଗଲେ ପ୍ରଡ଼କ୍ଟ ବିଷୟରେ କେମିତି ୟୁଜ୍ କରିବେ, ବେନିଫିଟ୍ କ'ଣ କ'ଣ, ଆଉ କ'ଣ କ'ଣ ଟିକେ ଧ୍ୟାନ ରଖିବେ, ଏତିକି ଜିନିଷ ଆପଣମାନେ ଜାଣିଗଲେ ଆଶା କରୁଛି ଆପଣମାନେ ଭିଡ଼ିଓଟାରୁ ବହୁତ ସାରା ଇନଫର୍ମେସନ୍ ପାଇଥିବେ।